ଗୋଟିଏ ବାକ୍ୟରେ ସମଗ୍ର ପୃଥିବୀକୁ ବଦଳେଇ ଦେଇ ପାରୁଥିବା ପରମେଶ୍ୱର ତଥାପି କାହିଁକି ଏକ ନମ୍ର ଶିଶୁ ଭାବରେ ଏହି ଜଗତକୁ ଆସିଲେ? ପରମେଶ୍ୱର ନିଜ ଆଜ୍ଞା ଦ୍ୱାରା, ନିଜ ଆଦେଶ ଦ୍ୱାରା ସବୁକିଛି ଠିକ୍ କରିପାରୁଥିଲେ। କିନ୍ତୁ ସମସ୍ୟା କାମ ନଥିଲା, ସମସ୍ୟା ଥିଲା ଭାଙ୍ଗି ଯାଇଥିବା ସମ୍ପର୍କ। ପ୍ରଥମ କାରଣ, ଯୀଶୁ ଜନ୍ମ ହେଲେ ଆମକୁ ଉଦ୍ଧାର କରିବା ପାଇଁ। ମନୁଷ୍ୟ ନିଜ ଶକ୍ତି, ଧର୍ମ କିମ୍ବା କର୍ମ ଦ୍ୱାରା ଯେଉଁ ଉଦ୍ଧାରକୁ ପାଇପାରୁନଥିଲା, ଯୀଶୁ ସେହି ଉଦ୍ଧାରର ଚିହ୍ନ ହିଁ ଜନ୍ମ ହେଲେ। ଦ୍ୱିତୀୟରେ, ଅନ୍ଧକାରମୟ ଜଗତରେ ଆଲୋକ ଆଣିବା ପାଇଁ। ଯେତେବେଳେ ମନୁଷ୍ୟ ଭୟ, ପାପ ଓ ନିରାଶାରେ ହାରି ଯାଇଥିଲା, ସେ ନିଜେ ଦିଗ୍ଦର୍ଶନ ହୋଇ ଆସିଲେ। ତୃତୀୟ କାରଣ, ପରମେଶ୍ୱର କେମିତି ତାହା ଦେଖେଇବା ପାଇଁ। ସେ କ୍ରୋଧର ଈଶ୍ୱର ନୁହନ୍ତି, ସେ କୃପାର ପିତା, ଯାହା ଯୀଶୁଙ୍କ ଜୀବନ ମାଧ୍ୟମରେ ପ୍ରକାଶ ପାଇଲା। ଚତୁର୍ଥ କାରଣ, ଭାଙ୍ଗି ଯାଇଥିବା ମନୁଷ୍ୟମାନଙ୍କୁ ପୁନଃ ସ୍ଥାପନ କରିବା ପାଇଁ। ଭଙ୍ଗା ହୃଦୟ, ଦାସତ୍ୱର ବନ୍ଧନ, ପଶ୍ଚାତାପ ଓ ଅଶ୍ରୁ, ସେହି ସବୁକୁ ଆଶାରେ ପରିବର୍ତ୍ତନ କରିବା ପାଇଁ ସେ ଜନ୍ମ ହେଲେ। ପଞ୍ଚମ କାରଣ, ସେ ଜନ୍ମ ହେଲେ ଶୟତାନକୁ ପରାଜିତ କରିବା ପାଇଁ। ମଣିଷକୁ ଭୟ ଓ ମୃତ୍ୟୁର ଦାସତ୍ୱ କରି ବାନ୍ଧି ରଖିଥିବା ଶକ୍ତିକୁ ଭାଙ୍ଗିବା ପାଇଁ ପରମେଶ୍ୱର ମନୁଷ୍ୟ ହେଲେ। ଷଷ୍ଠ କାରଣ, ସମସ୍ତ ଭବିଷ୍ୟବାଣୀକୁ ପୂରଣ କରିବା ପାଇଁ। ଯୀଶୁଙ୍କ ଜନ୍ମ ଏକ ଯୁଦ୍ଧ ଘୋଷଣା। ତାହାଙ୍କ କ୍ରୁଶ ଶୟତାନର ପରାଜୟ ଏବଂ ତାହାଙ୍କ ପୁନରୁତ୍ଥାନ ମୃତ୍ୟୁ ଉପରେ ସମ୍ପୂର୍ଣ୍ଣ ବିଜୟ। ଏହା ହେଉଛି ପ୍ରମାଣ ଯେ ମନୁଷ୍ୟ ସ୍ୱର୍ଗ ପାଇଁ ଏବଂ ପ୍ରଭୁଙ୍କ ପାଇଁ ଅତି ମୂଲ୍ୟବାନ। ଆମେନ୍।